ଭିଜିଲାନ୍ସ ଜାଲକୁ ଆସିଛନ୍ତି ପଞ୍ଚାୟତ ପିଇଓ, ତାଙ୍କ ନାଁ ହେଉଛି ତ୍ରିନାଥ ସାହୁ। ସେ କଳାହାଣ୍ଡି ଜିଲ୍ଲା ସଦର ବ୍ଲକର ବୁରଭଟା ଏବଂ କେନ୍ଦୁପାଟି ପଞ୍ଚାୟତ ଦାୟିତ୍ୱରେ ଥିଲେ। ଆଜି ସକାଳେ ଭିଜିଲାନ୍ସ ତ୍ରିନାଥ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ ସହିତ ଜଳେଶ୍ୱର ମନ୍ଦିରପଡ଼ା ସ୍ଥିତ ବାସଭବନରେ ଚଢ଼ାଉ କରିଥିବାର ଖବର ଆସିଛି। ଏହା ସହିତ ତାଙ୍କ ଭାଇଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ କିଭଳି ଭାବରେ ରେଡ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର 40 ଲକ୍ଷ ଟଙ୍କାର ଏକ ତିନି ମହଲା କୋଠା, 18 ଲକ୍ଷ ଟଙ୍କାର ଜମି, ଏକ କାର୍ ମଧ୍ୟ ଥିବାର ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତରଫରୁ ଏହି ଚଢ଼ାଉ କରାଯାଇଛି।